ମୋ ଝିଅକୁ ଏମାନେ 4 ଜଣ ମିଶିକି ବାଡ଼େଇକି ମାରି ଦେଇଛନ୍ତି। ତାଙ୍କ ନାଁ ହେଉଛି ନମିତା ସାହୁ, ସୁଜାତା ସାହୁ, ଅଜିତ ସାହୁ, ଗଜେନ୍ଦ୍ର ସାହୁ। ସେମାନେ ମୋ ଝିଅକୁ ଏତେ ଇଏରେ ମାରିଦେଲେ। ଝିଅକୁ ମାରିଦେଲେ ସ୍ୱାମୀ, ଦେଢ଼ ଶାଶୁ ଓ ଦିଅର। ନ୍ୟାୟ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲାରେ। ତାହା ବି ଜଣେ ଆଗଧାଡ଼ିର ବିଜେପି ନେତାଙ୍କ ସହ ପରିବାର ବିରୋଧରେ। ବୌଦ୍ଧ ନୂଆସାହିରେ ଏକ ବଧୂ ହତ୍ୟା ଅଭିଯୋଗ ହେବା ପରେ ପୁଲିସ ପକ୍ଷରୁ 5 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଅଭିଯୋଗ ମୁତାବକ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ଗ୍ରାମର ନିଶାବଣୀ ସାହୁଙ୍କ ଝିଅ ପ୍ରବୀଣା ସାହୁଙ୍କ ସହିତ ବୌଦ୍ଧ ନୂଆସାହିର ଶ୍ରୀନିବାସ ସାହୁଙ୍କ ପୁଅ ଅଜିତ ସାହୁର ଗତ 2018 ମସିହାରେ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହର କିଛି ବର୍ଷ ପରେ ପ୍ରବୀଣାଙ୍କ ଉପରେ ତାଙ୍କର ଦେଢ଼ ଶାଶୁ ନମିତା ସାହୁ, ସୁଜାତା ସାହୁ, ସ୍ୱାମୀ ଅଜିତ ସାହୁ, ଦିଅର ଗଜେନ୍ଦ୍ର ସାହୁ ମିଶି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତ 14 ତାରିଖ ଦିନ ଦେଢ଼ ଶାଶୁ ନମିତା ସାହୁ ଫୋନ୍ କରି ତାଙ୍କ ଝିଅ ବୌଦ୍ଧ ମେଡିକାଲରେ ଅଛି ପହଞ୍ଚିବାକୁ ଜଣାଇଥିଲେ। ସୂଚନା ପାଇ ନିଶାବଣୀ ବୌଦ୍ଧ ମେଡିକାଲରେ ପହଞ୍ଚିବା ପରେ ତାଙ୍କ ଝିଅକୁ ବୁର୍ଲା ମେଡିକାଲକୁ ନିଆଯାଇଥିବା ଜାଣିବାକୁ ପାଇଥିଲେ। ବୁର୍ଲା ଓ ପରେ ବିକାଶ ମେଡିକାଲରେ ପହଞ୍ଚି ଝିଅକୁ ଦେଖିବା ପରେ ତାର ଶରୀରର ବିଭିନ୍ନ ସ୍ଥାନରେ ଦାଗ ସବୁ ପଡ଼ିଥିଲା। ଡାକ୍ତରଙ୍କୁ ଏ ସମ୍ପର୍କରେ ତାଙ୍କର ବାପା ପଚାରିବା ପରେ ତାଙ୍କ ଝିଅକୁ ମାଡ଼ ଦିଆଯାଇଥିବା କହିଥିଲେ ଏବଂ ସେଥିରେ ମାଡ଼ ଘଟଣାରେ ହିଁ ମୃତ୍ୟୁ ହୋଇଯାଇଥିବା ପ୍ରକାଶ କରିଥିଲେ। ତେଣୁ ସମସ୍ତେ ମିଶି ତାଙ୍କ ଝିଅକୁ ମାରି ଦେଇଥିବା ଅଭିଯୋଗ କରିବା ସହ ତୁରନ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଶାମଣି ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବୌଦ୍ଧ ପୋଲିସ କେସ୍ ନମ୍ବର 132/26ରେ ଏକ ହତ୍ୟା ମାମଲା ରୁଜୁ କରିଛି। କିନ୍ତୁ ଦିନ ପରେ ଦିନ ଗଡୁଛି, ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଆଜି ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସବୁଠାରୁ ବଡ଼ କଥା, ଗଜେନ୍ଦ୍ର ସାହୁ ଶାସକ ବିଜେପି ଦଳର ଜଣେ ଆଗଧାଡ଼ିର ନେତା ସାଙ୍ଗକୁ ବିଜେପି ବିଧାୟକ ଓ କନ୍ଧମାଳ ସାଂସଦଙ୍କ ପାଖ ଲୋକ ବୋଲି କୁହାଯାଉଛି। ତେଣୁ ରାଜନୈତିକ ଚାପ ଯୋଗୁଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେଣୁ ନ୍ୟାୟ ପାଇବା ଆଶାରେ ଆଜି ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ବୌଦ୍ଧ ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କୁ ପଚାରିବାରେ ତଦନ୍ତ ଚାଲିଥିବା ସେ କହିଛନ୍ତି। 2026 ତାରିଖ ଶନିବାର ଦିନ 7:30 ସମୟରେ ନମିତା ସାହୁ ମୋ ପାଖକୁ ଫୋନ୍ କଲା। ସେ କହିଲା କି ତୁମ ଝିଅ ସିରିୟସ୍ ମେଡ଼ିକାଲରେ ଅଛି, ତୁମେ ଚଞ୍ଚଳ ଆସ। ଆମେ ଆସିଲା ବେଳକୁ ସେମାନେ ପଡ଼ିଥିଲେ ବୁର୍ଲା। ତାଙ୍କର ପଛପଛେ ଆମେ ବୁର୍ଲା ଗଲୁ। ବୁର୍ଲାରୁ ଟ୍ରାନ୍ସଫର କଲେ ବିକାଶ ହସ୍ପିଟାଲକୁ। ବିକାଶ ହସ୍ପିଟାଲ ଯେତେବେଳେ ଦେଖିଲୁ, ଝିଅ ଯେତେବେଳେ ଛାଟିପିଟି ହେଉଥିଲା, ସେତେବେଳେ ଦିଦିକି କହିଲି, ଦିଦି ଟିକେ ରୁହ, ଏଇଟା କି ଚିହ୍ନ ବୋଲି। ସେ କହିଲା ମୁଁ ସେଇଟା ମାଡ଼ ଚିହ୍ନ। ଆଉ କେନ୍ ଜାଗାରେ ମାଡ଼ ଚିହ୍ନ ଅଛି ଟିକେ ଦେଖ ବୋଲି। ତାପରେ ଦେଖିଲା ବେଳକୁ ହାତରେ ମାଡ଼ ଚିହ୍ନ ଥିଲା, ତାପରେ ମୁହଁରେ ମାଡ଼ ଚିହ୍ନ ଥିଲା। ତାପରେ ଏକ୍ସରେ କରାହେଲା। ଏକ୍ସରେ କଲା ପରେ ଛାତି ଭାଗରେ କଳା ଦାଗ ଥିଲା। ମୁଁ କହିଲି ଦିଦି ଏଇଟା କଳା ଭାଗ କାଣା ଦାଗ? ନା ଏଇଟା ଦେହ ମରା ହେଇଛି ବୋଇଲା। ତାପରେ ଆମକୁ ସେମାନେ ଚଢ଼ିଦେଲେ, ସେମାନେ ଟ୍ରିଟମେଣ୍ଟ କଲେ। ପୋଷ୍ଟମର୍ଟମ 2 ଦିନ ପରେ ହେବ। ଆମେ କହିଲୁ କି ଏପଟେ ନିଅ, ନାଇଁ ସେମାନେ ଅନୁଗୁଳ ଘାଟି ବୁଲେଇକି ନେଇକି ସେଲକୁଦାର ନେଇଗଲେ। ମୋର ଅଭିଯୋଗଟା କେମିତି ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ ଆଉ ମୋତେ ନ୍ୟାୟ। 4 ଜଣଙ୍କ ଉପରେ ମୋର ସନ୍ଦେହ ଅଛି। ନମିତା ସାହୁ, ସୁଜାତା ସାହୁ, ଗଜେନ୍ଦ୍ର ସାହୁ, ବା ବଡ଼ ଭାଇ ହେଉଛି ଜିତେନ୍ଦ୍ର ସାହୁ। ପରିବାର ଅଭିଯୋଗ ବୋଇଲେ 14/3/2026 ତାରିଖ ଦିନ ଶନିବାର ଦିନ ଇନୁ ଫୋନ୍ କଲେ ଯେ ଆମର ଝିଅ ବହୁତ ସିରିୟସ୍ ଅଛେ, ବହୁତ ମେଡ଼ିକାଲକୁ ଆସ। ଯେତେବେଳେ ଘରୁ ଗାଡ଼ି ଭଡ଼ା କରିକି ଆସିଲେ, ସେତେବେଳେ ଇନୁ ପହଞ୍ଚିଲା ବେଳକୁ ଏମାନେ ନେଇ ସାରିଲେଣ ବୁଲୁରା। ଯଦି ବୌଦ୍ଧରୁ ରେଫର କଲେ ବୁଲୁରା ଭୀମସାରକୁ, ସେମାନେ ହେନୁ ପୁଣି ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ବିକାଶ ବିନାୟକ ହସ୍ପିଟାଲକୁ ନେଲେ। ତେଣୁକରି ଇନୁ ତ ରେଫର କଲା ଭୀମସାରକୁ, କେନ୍ ହିସାବରେ ସେମାନେ ପ୍ରାଇଭେଟ୍ ଗାଡ଼ିରେ ପୁଣି ନେଇକି ବିକାଶ ବିନାୟକ ହସ୍ପିଟାଲକୁ ନେଲେ। ଯେକୌଣସି ଆମର ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଇଥାଇତା ତ ଝିଅ ବଞ୍ଚି ଯାଇ ପାରିଥାଇତା। କିନ୍ତୁ ସେନେ ଝିଅଟା ଯଦି ବଞ୍ଚିଯିବା
ଆମେ ପ୍ରୋବ୍ଲେମ୍ରେ ପଡ଼ମୁ ବୋଲି ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଟ୍ରାନ୍ସଫର୍ କରିଦେବେ। ତେଣୁକରି ଦୋଷୀମାନେ ଯଦି ନିର୍ଦ୍ଦୋଷରେ ବୁଲବେ ଆର୍ ତାହେଲେ ଆଇନ ଉପରେ କାହିଁ ବିଶ୍ୱାସ କରିବେ ଆର ଲୋକ? ଆଇନ ଉପରେ ବିଶ୍ୱାସ ତୁଟିଯିବା। ତାକୁ କଟା ଦାଗ ବି ଗୋଡ଼ରେ କଟା ଦାଗ ଅଛେ, ମୁହଁ ଯେନ୍ ଛାପିଛନ୍ ସେନେ ବି ମୁହଁରେ ଚିହ୍ନ ଅଛେ, ମୁଠି ଯେନ୍ ମାରିଛନ୍ ଛାତି ପର୍ସନ୍ ଆର୍ ଆଖି ପର୍ସନ୍ ମଥା ପର୍ସନ୍ ସବୁଆଡ଼େ ଚିହ୍ନ ବି ଅଛେ। ତେଣୁକରି ସେମାନେ କହୁଛନ୍ ଯେ ରସି ଲଗେଇଦେବେ। ଯଦି ରସି ବି ଲଗେଇ ଦେଇଥିବା ବେକରେ ତ ଦାଗ ରହିବା, ତାହେଲେ ବେକରେ ହାତ ଚିହ୍ନ କାହିଁ ରହିବ? କାଣା ପ୍ରଶାସନ ଏଇଟା ଦେଖିପାରୁନାହିଁ କି କାଣା? ପ୍ରଶାସନ ତାହାକୁ ଦାବି ଦେଉଛେ